ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ, ପରାଶର ସିକ୍ରେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଶୃଙ୍ଖଳା ବିଷୟରେ ଆମେ ତ ଜାଣୁଛନ୍ତି ଧୀରେ ଧୀରେ, କିନ୍ତୁ ମୁଁ ଆଜି ଚିନ୍ତା କଲି ଆପଣଙ୍କୁ କିଛି ଅଲଗା କହିବି। ତ ଆସନ୍ତୁ ଜାଣିବା କାହିଁକି 100 ଲୋକଙ୍କ ଭିତରେ ଗୋଟେ ଲୋକର ଏତେ ନାମ ହୁଏ, ଖ୍ୟାତି ହୁଏ, କାହିଁକି ସେ ସମାଜରେ ସମ୍ମାନ ପାଏ, କାହିଁକି ଶ୍ରେଣୀରେ ବସୁଥିବା ଆଗ ଧାଡ଼ିର ପିଲାଙ୍କ ଅପେକ୍ଷା ପଛ ଧାଡ଼ିର ଗୋଟେ ପିଲା ବହୁତ ନାଁ କରେ, କାହିଁକି ଶ୍ରେଣୀରେ ଭଲ ପଢ଼ୁଥିବା ପିଲାଟି ହାରିଯାଏ ଏବଂ ଭଲ ପଢ଼ୁନଥିବା ପିଲାଟି ତା ଜୀବନରେ ଜିତିଯାଏ। ଏସବୁ ଜିନିଷ କାହିଁକି ହୁଏ, ଆସନ୍ତୁ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ପଣ୍ଡିତମାନଙ୍କ ପାଖକୁ ଜାତକ ନେଇକି ଯାଉଥିବେ, ସେମାନେ ଆପଣଙ୍କୁ କେଉଁଠି ନା କେଉଁଠି ଆପଣ ଏ କଥା ଶୁଣିଥିବେ ଯେ ଆପଣଙ୍କର ଏ ରାଜଯୋଗ ଆରମ୍ଭ ହେବାକୁ ଯାଉଛି, ସେ ରାଜଯୋଗ ଆରମ୍ଭ ହେବାକୁ ଯାଉଛି। ତ ଆଜି ଆମେ ଜାଣିବା ଏ ରାଜଯୋଗ କ'ଣ, ଆମ ଜୀବନରେ ଏହାର ପ୍ରଭାବ କ'ଣ ରହୁଛି ଏବଂ ଏମାନେ ଆମକୁ କେମିତି ପରିଚାଳିତ କରୁଛନ୍ତି। ତ ଦର୍ଶକ ବନ୍ଧୁ, ରାଜଯୋଗ ଏକ ପ୍ରକାର ଏମିତି ଅବସ୍ଥା ହୋଇଥାଏ ଆମ ଜୀବନରେ, ଯେମିତିକି ମୁଁ ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଯିବି, ନଈର ଏକ ସ୍ରୋତ ବହୁତ ଜୋରରେ ବହୁଛି। ଯଦି ଆପଣ ଡଙ୍ଗାକୁ ଧରି ସେଇ ସ୍ରୋତରେ ଯିବାକୁ କୁଆଡ଼େ ଚାହାନ୍ତି, ତାହେଲେ ଆପଣଙ୍କୁ କାତ ମାରିବାକୁ ପଡ଼େନି, ଆପଣ ବହୁତ ସହଜରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ। ତ ଏହାକୁ ଯଦି ଆମେ ବୁଝିବାକୁ ଚାହିଁବା, ତାହେଲେ ଆମକୁ ରାଜଯୋଗ ସମୟରେ ଏହିପରି ପରିସ୍ଥିତି ଆମକୁ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଯଦି ଆମେ ରାଜଯୋଗର ପ୍ରନାଉନ୍ସିଏସନ୍ ଦେଖିବା, ତାହେଲେ ଆମେ ଏହା ଜାଣିବା ଯେ ରାଜଯୋଗର ଅର୍ଥ ହେଉଛି ରାଜା ସମ୍ମାନ ଆପଣଙ୍କୁ ଯୋଗ ମିଳିବ। ଯେମିତି ରାଜାକୁ ସମ୍ମାନ ମିଳେ, ଯେମିତି ରାଜାକୁ ସମସ୍ତେ ଚାହାନ୍ତି, ରାଜା ନିକଟବର୍ତ୍ତୀ ହେବାକୁ ଚାହାନ୍ତି, ରାଜାଙ୍କର କାମ କରିବାକୁ ଚାହାନ୍ତି, ରାଜାଙ୍କୁ ସମସ୍ତେ ପସନ୍ଦ କରନ୍ତି, ତ ତାଙ୍କୁ ଭକ୍ତି ମଧ୍ୟ କରନ୍ତି, ଡରନ୍ତି ମଧ୍ୟ। ତ ସେହିପରି ରାଜଯୋଗ ସମୟରେ ଆପଣଙ୍କ ସାଙ୍ଗରେ ମଧ୍ୟ କିଛି ସେଇଭଳିଆ ଘଟେ। ଦର୍ଶକ ବନ୍ଧୁ, ଏହା ନୁହେଁ ଯେ ଆମେ ଜୀବନ କାଳରେ ଯେତେ ଦିନ ଆମେ ପୃଥିବୀ ପୃଷ୍ଠରେ ବଞ୍ଚିଥାଉ, ଆମେ ଜୀବନ ସାରା ରାଜଯୋଗକୁ ଭୋଗ କରୁ। ରାଜଯୋଗର ମେ ବି ଆପଣଙ୍କ ଜୀବନରେ କିଛି ସର୍ଟନ୍ ଟାଇମ୍ ପାଇଁ ରାଜଯୋଗ ଆପଣଙ୍କ ଜୀବନରେ ଫର୍ମ ହୁଏ, କିନ୍ତୁ ରାଜଯୋଗ କ'ଣ ଏଇଟା ଆମେ ଜାଣିବା ଦରକାର। ଦେଖନ୍ତୁ, ରାଜଯୋଗ ସମୟରେ ଆପଣଙ୍କୁ ଅସ୍ପିସିୟସ୍ ରେଜଲ୍ଟ ମିଳେ, ଆପଣଙ୍କର ମନ ମୁତାବିକ ରେଜଲ୍ଟ ଆପଣଙ୍କୁ ମିଳିଥାଏ। ଜରୁରୀ ନୁହେଁ ଯେ ଆପଣଙ୍କର ସବୁ ମନବାଞ୍ଛା ପୂରଣ ହେବ, କିନ୍ତୁ ରାଜଯୋଗ ଆପଣଙ୍କ ଜୀବନରେ କିଛି ଏମିତି ଜିନିଷ ଦେଇଯାଏ ଯେଉଁଥିପାଇଁ ଆପଣ ଜୀବନ ସାରା ଉପକୃତ ହୁଅନ୍ତି। ତ ଆସନ୍ତୁ ଜାଣିବା ରାଜଯୋଗ କେମିତି ଫର୍ମ କରେ। ଦେଖନ୍ତୁ, ମୁଖ୍ୟତଃ ଯେତେବେଳେ ଜାତକରେ ଆପଣଙ୍କର କେନ୍ଦ୍ରାଧିପତି ଏବଂ କୋଣାଧିପତିଙ୍କର ଯୋଗ ଜାତକରେ କେନ୍ଦ୍ରରେ କିମ୍ବା କୋଣରେ ତ୍ରିକୋଣ ଭିତରେ ଘଟିଥାଏ, ସେତେବେଳେ ଆମେ ରାଜଯୋଗ ବୋଲି ଏହାକୁ ଧରିଥାଉ। ଦର୍ଶକ ବନ୍ଧୁ, ଯଦି ଆମେ ରାଜଯୋଗ ସଂଖ୍ୟା ଯଦି ଆମେ ଗଣିବାକୁ ଯିବା, ତାହେଲେ ଆମର ମନ ବି ରହିବନି, କାରଣ ହଜାର ହଜାର ରାଜଯୋଗ ଆମ ଜ୍ୟୋତିଷ ବିଦ୍ୟାରେ ଅଛି। କିନ୍ତୁ ତନ୍ମଧ୍ୟରୁ 5ଟି ଗ୍ରହଙ୍କୁ ନେଇ ଯେଉଁ ରାଜଯୋଗଟି ବନିଥାଏ, ମୁଁ ଆଜି ଆପଣଙ୍କୁ ସେ ବିଷୟରେ କହିବି। ମୁଖ୍ୟତଃ ସେମାନଙ୍କୁ ପଞ୍ଚପୁରୁଷ ମହାଯୋଗ ବୋଲି କୁହାଯାଏ। ତ ଆସନ୍ତୁ ଜାଣିବା। ତ ସେ ଗ୍ରହମାନଙ୍କର ନାଁ ମୁଁ ଆପଣଙ୍କୁ ଆଗ କହିବି। ସେ ଗ୍ରହମାନେ ହେଉଛନ୍ତି ମଙ୍ଗଳ, ବୁଧ, ଶୁକ୍ର, ଶନି ଏବଂ ଗୁରୁ। ଦର୍ଶକ ବନ୍ଧୁ, ମଙ୍ଗଳ ଦ୍ୱାରା ଯେଉଁ ରାଜଯୋଗଟି ଫର୍ମ କରିଥାଏ, ତାକୁ ଆମେ କହୁ ରୁଚକ ମହାଯୋଗ। ଏହା କେମିତି ଫର୍ମ କରେ? ଯଦି ମଙ୍ଗଳ ତାର ସ୍ୱରାଶି କିମ୍ବା ଉଚ୍ଚ ରାଶିରେ ଜାତକର କେନ୍ଦ୍ର ଘରରେ ବସେ, ସେତେବେଳେ ରୁଚକ ମହାଯୋଗ ଫର୍ମ କରିଥାଏ। ତାପରେ ଆମେ ଯିବା ବୁଧ ପାଖକୁ। ଯେତେବେଳେ ବୁଧ ସ୍ୱରାଶିସ୍ଥ ହେଇ କିମ୍ବା ତାର ଉଚ୍ଚ ରାଶିରେ ବସି ଜାତକର କେନ୍ଦ୍ର ଘରେ ବସିଗଲେ ଆମେ ତାକୁ ଭଦ୍ର ପଞ୍ଚପୁରୁଷ ମହାଯୋଗ ବୋଲି କହିଥାଉ। ଠିକ୍ ସେହିପରି ଶୁକ୍ର ସ୍ୱରାଶିସ୍ଥ କିମ୍ବା ଉଚ୍ଚ ରାଶିସ୍ଥ ହୋଇ ଯଦି ଜାତକର କେନ୍ଦ୍ରରେ ବସିଗଲା, ଆମେ ତାକୁ ମାଲବ୍ୟ ରାଜଯୋଗ ବୋଲି କହିଥାଉ। ଯେତେବେଳେ ଶନି ନିଜ ରାଶିରେ କିମ୍ବା ତାର ଉଚ୍ଚ ରାଶିରେ ହୋଇ ଜାତକର କେନ୍ଦ୍ର ଘରେ ବସିଯାଏ, ତାକୁ ଆମେ ଶଶ ପଞ୍ଚପୁରୁଷ ରାଜଯୋଗ ବୋଲି ଆମେ କହିଥାଉ। ଠିକ୍ ସେହିପରି ଗୁରୁ ଯେତେବେଳେ ନିଜ ରାଶିରେ କିମ୍ବା ତାର ଉଚ୍ଚ ରାଶିରେ ହୋଇ ଜାତକର କେନ୍ଦ୍ର ଘରମାନଙ୍କରେ ବସିଯାଏ, ସେତେବେଳେ ଆମେ ତାକୁ ହଂସ ରାଜଯୋଗ ବୋଲି କହିଥାଉ। ତ ଦର୍ଶକ ବନ୍ଧୁ, ଜାତକର କେନ୍ଦ୍ର ଘର କ'ଣ? କେନ୍ଦ୍ର ଘର ହେଉଛି 1, 4, 7 ଏବଂ 10। ଏଇ ଘର ଗୁଡ଼ିକୁ ଆମେ କେନ୍ଦ୍ର ବୋଲି ଧରିଥାଉ ଏବଂ 1, 5, 9କୁ ଆମେ ତ୍ରିକୋଣ ବୋଲି ଧରିଥାଉ। ତ ଦର୍ଶକ ବନ୍ଧୁ, ଜାତକରେ ଏଇ ଯେଉଁ ପାଞ୍ଚଟି ଗ୍ରହମାନଙ୍କ ବିଷୟରେ ମୁଁ ଆପଣଙ୍କୁ କହିଲି, ଜରୁରୀ ନୁହଁ ଯେତେବେଳେ ଏମାନେ ଆପଣଙ୍କର ଜାତକରେ ଏମାନେ ଆକ୍ଟିଭେଟ୍ ହେବେ, ଏମାନେ ସମାନ ପ୍ରକାରର ରେଜଲ୍ଟ ଦେବେ, ତାହା ଜରୁରୀ ନୁହଁ। ଦେଖନ୍ତୁ, ଯେମିତି ମଙ୍ଗଳର ସ୍ୱଭାବ ହେଉଛି ଉଗ୍ର, ସେ ସେହିପରି ତା'ର ରାଜଯୋଗଟି ଦେଇଥାଏ। ଯେମିତି ଗୁରୁର ସ୍ୱଭାବ ହେଉଛି ଏଜୁକେସନ୍, ୱିଜଡମ୍ ଏବଂ ସବୁ ଜିନିଷର ବୃଦ୍ଧି, ସେ ମଧ୍ୟ ତାରି ପ୍ରକାରର ହିଁ ରେଜଲ୍ଟ ଦେଇଥାଏ। ତ ଗ୍ରହମାନେ ତାଙ୍କ ଗୁଣଧର୍ମ ହିସାବରେ ସେମାନେ ରେଜଲ୍ଟ ଦିଅନ୍ତି। ତ ଦର୍ଶକ ବନ୍ଧୁ, ଏମାନଙ୍କର ଗୋଟେ ସର୍ଟନ୍ ପିରିୟଡ଼ ଅଛି। ହୋଇପାରେ ଆପଣଙ୍କର ଜନ୍ମ ସମୟରେ ଆପଣ ଏ ରାଜଯୋଗଟି ଭୋଗ କରିଥିବେ କିମ୍ବା ଆପଣଙ୍କର ବୃଦ୍ଧ ସମୟରେ ଆପଣ ଏ ରାଜଯୋଗଟି ଭୋଗ କରିବେ। କିନ୍ତୁ ନର୍ମାଲି ଯଦି ଗୋଟେ ଲୋକ ତାର ଟିନ୍ ଏଜ୍ରେ ଏ ରାଜଯୋଗଟି ଭୋଗ କରେ, ତାହେଲେ ସେ ଜୀବନରେ ବହୁତ କିଛି ଖ୍ୟାତି ଅର୍ଜନ କରିପାରେ। ତ ଦର୍ଶକ ବନ୍ଧୁ, ଆଗ ଏପିସୋଡ଼ ଗୁଡ଼ାରେ ମୁଁ ଆପଣଙ୍କୁ ଏ ରାଜଯୋଗ ଗୁଡ଼ା ବିଷୟରେ ବ୍ୟାଖ୍ୟା କରିକି ଡିଟେଲ୍ସରେ କହିବି, କାରଣ ଗୋଟେ ଭିଡ଼ିଓରେ ସବୁ ରାଜଯୋଗ ବିଷୟରେ କହିବା ସମ୍ଭବ ନୁହଁ। ତେଣୁକରି ଆଗ ଏପିସୋଡ଼ ଗୁଡ଼ାରେ ମୁଁ ଆପଣଙ୍କୁ କ୍ଲିଅର୍ ଭାବରେ ଏ ରାଜଯୋଗରେ ଲୋକର ପର୍ସନାଲିଟି କେମିତି ରହେ, ରାଜଯୋଗରେ କେମିତି ସିଏ ରାଜଯୋଗଟି ଭୋଗ କରେ ଏବଂ ରାଜଯୋଗରେ ତାକୁ କ'ଣ କ'ଣ ପରିସ୍ଥିତି ଦେଇକି ତାକୁ ଯିବାକୁ ପଡ଼େ, ଏସବୁ ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏପିସୋଡ଼ଟି ବହୁତ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ବହୁତ ଭଲ ଭଲ ଏପିସୋଡ଼ ଆସିବାକୁ ଯାଉଛି। ଆଗକୁ ମୁଁ ଆପଣଙ୍କୁ ଶିଖେଇବି ଯେ ଗ୍ରହମାନଙ୍କର ଶୃଙ୍ଖଳା ସରିଲା ପରେ ଆଗକୁ ମୁଁ ଆପଣଙ୍କୁ ବତେଇବି ଯେ ଜାତକ କେମିତି ଦେଖାଯାଏ, ଆମେ କେଉଁ ଘରୁ କ'ଣ ଦେଖୁ ଏବଂ କେଉଁ ଗ୍ରହ କେଉଁଠି ବସିଲେ କେମିତି ଆପଣଙ୍କୁ ରେଜଲ୍ଟ ମିଳେ। ତ ଆପଣ ନିଜ ଜାତକ ନିଜେ ବି ଦେଖିପାରିବେ। ତ ଆଗକୁ ଚ୍ୟାନେଲକୁ ଦେଖୁଥିବେ। ଏତିକି କହି ମୁଁ ଆଜି ରହୁଛି। ନମସ୍କାର।